ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆମେ ଯେଉଁ ଜଖପୁରା ଗାଁରେ ଏବେ ବୁଲୁଛୁ, ଆଉ ସେ ଗାଁ ଆଜି ହାଟ ବାରି ଅଛି, ମାନେ ଏଠି ଯେଉଁ ହାଟ ହେଉଛି ଜଖପୁରା ଗାଁରେ ଆମର, ସେଇ ହାଟରେ ଆମେ ପହଞ୍ଚୁ। ଆଉ ହାଟ ଭିତରକୁ ପଶିବାକୁ ଗଲାବେଳକୁ ଏ ଯେଉଁ ଶୁକୁଆ ଆମକୁ ଆକର୍ଷଣ କରିଛି, କାରଣ ପଖାଳ ଭାତ ଯେକୌଣସି ଯାହା ଖାଇଲାବେଳେ ବି ଶୁକୁଆ ନିହାତି ଦରକାର ପଡ଼େ। ତେଣୁ ଏ ଭାଇଙ୍କ ପାଖରେ ଆମେ ଦେଖୁଛୁ କି କି ଶୁକୁଆ ଅଛି। ଭାଇ ଆମକୁ ଟିକେ କହିବେ ଏ ହାଟ ଉପରେ। ହଁ ଭାଇ, କ'ଣ କ'ଣ ଶୁକୁଆ ରଖିଛନ୍ତି? ଆଜ୍ଞା, ଚୁଙ୍ଗୁଡ଼ି ଅଛି, ହଁ, ଏ ରାବଲ, ହଁ, ଏ ତେଲ ପମ୍ପୁଡ଼ି, ତେଲ ପମ୍ପୁଡ଼ି, ହଁ, ହଁ, ତେଲ, ହଁ, ଆଉ ଏ ପେଟ ପେଟ ଚିରା, ଆଜ୍ଞା, ଏ ଚାନ୍ଦି, ଆଜ୍ଞା, ଆଉ କାଉଆ, ଆଜ୍ଞା, ଏ ମରୁଆ, ଆଜ୍ଞା, କାଉଆ ଲୁଣି, ସେଇଟା କ'ଣ ଲୁଣି ଲୁଣି ଶୁଖୁଆ ଯେଉଁଟା କୋକିଳ କହନ୍ତି, ହଁ, ହଁ, ଯେଉଁ ପଖାଳ ସାଙ୍ଗରେ ପଖାଳ ସାଙ୍ଗରେ ଖାଇବ ଭଲ। ଆଜ୍ଞା ଆଜ୍ଞା, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି? ଆମ ଘର ହାତୀବାରି, ମୋ ନାଁ କୁଳମଣି ଦଳେଇ। କୁଳମଣି ଦଳେଇ ହାତୀବାରିରୁ ଆସିକି ଯାହା ହଉ ଏ ଜଖପୁରା ଗାଁରେ ଆମର ଏ ଯେଉଁ ହାଟରେ ବେପାର କରୁଛନ୍ତି, ବଡ଼ ଶାନ୍ତି ଶୃଙ୍ଖଳା ସହିତ ଆମର ଜଖପୁରା ଗାଁରେ ଭଲ ଏ ଯେଉଁ ହାଟ ବସିଛି, ଲୋକମାନଙ୍କୁ ଉପକୃତ ହେଉଛନ୍ତି, ବହୁତ ବଡ଼ କଥା। ଯାହା ହଉ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଏ ହାଟ ଭିତରେ ଆମେ ବୁଲୁଛୁ ଏବେ, ଜଖପୁରା ହାଟ ଭିତରେ। ଦେଖନ୍ତୁ ଆମର ଭାଇ ଆମର ପାନ ବିକ୍ରି କରୁଛନ୍ତି, ସୁନ୍ଦର ପାନ ଭାଙ୍ଗୁଛନ୍ତି, କାରଣ ଗାଁ ଗହଳିରେ ଆପଣମାନେ ଜାଣନ୍ତି ପାନ ବହୁତ ବଡ଼ ଜିନିଷ। ସକାଳୁ ଉଠିଲେ ପାନ ଖଣ୍ଡେ ଯଦି ପାଟିରେ ପଶିଲା ତାହେଲେ ଦିନ ସାରା ବହୁତ ବଢ଼ିଆକି କଟେ। ଆମେ ପଚାରିବା ଭାଇ କେଉଁଠି ଘର, କ'ଣ ନାଁ ପଚାରିବା, ଆଉ କେମିତି କ'ଣ ପାନ ଭାଙ୍ଗନ୍ତି। ହଁ ଭାଇ, ନାଁ କ'ଣ ଆପଣଙ୍କର? ଘର ଚନ୍ଦ୍ରପୋଇ। କେଉଁଠି ଘର? ଜଖପୁରା। ଜଖପୁରା ଗାଁର ଆମରି ଏଇ ଗାଁର ଅଧିବାସୀ ଆମର ଏ ଯେଉଁ ପାନ ବିକ୍ରି କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମସଲା ଦେଉଛନ୍ତି, କେତେ ସୁନ୍ଦର ଭାବରେ ପାନ ବନାଉଛନ୍ତି, ଆଉ ସୁନ୍ଦର ପାନ ଆମ ଏ ଜଖପୁରା ହାଟରେ ମିଳୁଛି। ତେଣୁ ମୁଁ କହିବି ଯେଉଁମାନଙ୍କୁ ପୁରା ପାନ ଭଲ ପାନ ଖାଇବାର ଅଛି ଆମ ଜଖପୁରା ହାଟ, ଏ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଭାଇ ବସନ୍ତି, ଆପଣମାନେ ଆସିକି ଏ ପାନ ଖାଇପାରିବେ। ଏ ଜଖପୁରା ହାଟରେ ଆମେ ବୁଲୁଛୁ, ଦେଖନ୍ତୁ କେତେ ତାଟକା ପରିବା ଆମ ହାଟରେ ମିଳୁଛି ଏ ଜଖପୁରା ହାଟରେ। ଆଉ ଯେଉଁ ଭାଇମାନେ ସବୁ ତାଟକା ପରିବା ଆସୁଛନ୍ତି ତାଙ୍କ ସହିତ ବି ଆମେ ଟିକେ କଥା ହେବା ଏ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ। ଭାଇଙ୍କି ପଚାରିବା, ଭାଇ ଏ ପରିବା କ'ଣ ବାଡ଼ିର? ଆଜ୍ଞା। ଆଉ ନାଁ କ'ଣ, କେଉଁଠୁ ଆସିଛନ୍ତି? ବାବୁଲି ବେହେରା। ଆଜ୍ଞା, ବାରଡାଙ୍ଗି ଆସୁଛି। ବାରଡାଙ୍ଗି, ମୋ ମାମୁଁର ଗାଁ ଲେଙ୍କା ଘର। ହଁ ହଁ, ଯାହା ହଉ ହଁ ହଁ, ଭଲ ହେଲା। ଯାହା ହଉ, ବାରଡାଙ୍ଗି ଜୋକଡ଼ିଆ ସମସ୍ତେ ଜାଣନ୍ତି, ନଈକୂଳର ପରିବା, ଇଏ ପୁରା ତାଟକା ପରିବା। ଏଇ ଦେଖନ୍ତୁ ଏ ବନ୍ଧାକୋବି ଗୋଟେ ବି ମାନେ ଟେକି ହେଉନି, ଏତେ ବନ୍ଧାକୋବି ଏମିତି ମିଳୁଛି ସବୁ। ଯାହା ହଉ, ଚ୍ୟାନେଲ୍ ତରଫରୁ ଆପଣ ଏଇ ବାଇଗଣ ଦେଖନ୍ତୁ, ତାଜା ବାଇଗଣ ଆଉ ବିମ୍, ଏଇଭଳି ପରିବା ଆମର ଗାଁ ହାଟରେ ମିଳୁଛି ବୋଲି ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିକି ହାଟରୁ କିଣୁଛନ୍ତି। କହିବେ ଭାଇ କେଉଁଠୁ ଆସିଛନ୍ତି, ନାଁ କ'ଣ? ମୋ ନାଁ ହେଉଛି ସୁଶାନ୍ତ ଦାସ। ଆଜ୍ଞା, ଆମ ଘରଟା ହେଉଛି ଚକୁଆ। ଚକୁଆ, ଚକୁଆ, ଚକୁଆରୁ ଆସିଛନ୍ତି। ଯାହା ଏ ତାଜା ତାଜା ମୂଳା ଦେଖାହେଉଛି, ମୂଳା କ'ଣ ମାନେ କେତେ ଲେଖା? ଏ ବିଡ଼ା ବିଡ଼ା ବିକୁଛୁ 10 ଟଙ୍କା, 10 ଟଙ୍କା ଲେଖା, ବଢ଼ିଆ ତ ଅଛି। ଦେଖନ୍ତୁ ହାଟରେ ଆମର ଶସ୍ତା ପରିବା ମିଳୁଛି, ଏ ବିଡ଼ା ମୂଳା ବିଡ଼ା 10 ଟଙ୍କାରେ ମିଳୁଛି। ତେଣୁ ତାଜା ପରିବା ଏ ଭାଇଙ୍କ ଠାରୁ ନେବାକୁ ଅଛି, ଯଦି ଆପଣମାନେ ଆସିକି ଏ ହାଟରୁ କିଣିପାରିବେ। ଭାଇ ଆମର ଏ ହାଟରେ ଦେଖନ୍ତୁ ବଡ଼ ବଡ଼ କୋବି ଦେଖାଉଛନ୍ତି, ଦେଖାନ୍ତୁ ଟିକେ ଭାଇ, ବଡ଼ କୋବି ଆଣିଛନ୍ତି। ଆଉ ଭାଇ ନାଁ କହିବେ, କେଉଁଠୁ ଆସିଛନ୍ତି? କାଣ୍ଡସରା। କାଣ୍ଡସରା, ହଁ, ସେଇ ଜୋକଡ଼ିଆ ବାଡ଼ାଙ୍ଗି କାଣ୍ଡସରାରୁ ଆସିଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ କୋବି ଧରିଛନ୍ତି, ଏଇ ଫୁଲକୋବି ବଡ଼ କୋବି। ଏଇଭଳି ତାଟକା ପରିବା ଆସୁଛି ବୋଲି ଆମ ଜଖପୁରା ହାଟଟା ବଢ଼ିଆ ମହକୁଛି। ଯାହା ହଉ, ଏ ଜଖପୁରା ହାଟରେ ଆମର ଜଣେ ଶ୍ରଦ୍ଧାଳୁ ଭାଇ ଏ ଜଖପୁରା ଗାଁର ଭେଟ ହୋଇଛନ୍ତି, ସେ କହିବେ ତାଙ୍କ ମୁହଁରେ ଏ ଜଖପୁରା ହାଟ କେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କେମିତି ଲୋକମାନଙ୍କର ବ୍ୟବହାର ଅଛି, ବେପାରୀମାନେ ଆମେ ତ ଦେଖିଲୁ ବେପାରୀମାନେ ବହୁତ ସନ୍ତୁଷ୍ଟ ଅଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା, ନାଁ କହିବେ ଆଉ ଗାଁ ନାଁ କହିକି କହିବେ। ମୁଁ ରାକେଶ ମହାନ୍ତି, ଜଖପୁରା। ଆଜ୍ଞା ଆଜ୍ଞା, ହାଟର ବହୁତ ପରିସ୍ଥିତି ଏଇଖୁଣା ଆଗ ଅପେକ୍ଷା ଏବେ ବହୁତ ସୁଧୁରିଲାଣି। ଆଜ୍ଞା, ଆହୁରି ହାଟ ଆମେ ଆଗାମୀ ଦିନରେ ବହୁତ ସୁଧୁରିବ। ଆଜ୍ଞା, ଆଉ ଏବେ ବି ଯେଉଁ ହାଟ ହେଉଛି ସମସ୍ତେ ଶାନ୍ତି ଶୃଙ୍ଖଳାରେ, ଆମେ ଘରକୁ ଗଲାବେଳେ ଆମେ 5 ଟଙ୍କାରେ ପାଉଥିଲୁ, 2 ଟଙ୍କାରେ ଗୋଟେ ପାଉଛୁ। ଆଜ୍ଞା ଆଜ୍ଞା, 5 ଜଣ ବେପାରୀ ଅଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ବେପାରୀଙ୍କି, ଆଉ ଆହୁରି ଅଧିକରୁ ଅଧିକ ହଉ ଆମ ହାଟଟା, ଅଧିକ ହଉ। ଆଜ୍ଞା, 50 ବିଲତେ
ଲଙ୍କା ଅଶୀ ଆଳୁ ଅଢେଇଶହ ପଇଁତିରିଶ ପିଆଜ ପଇଁତିରିଶ ଆସ ଚନ୍ଦନପୁର ଚନ୍ଦନପୁର ଥରେ ଖାଇଲେ ଦୁଇ ଥର ଖାଇବ ସରିଗଲା ସରିଗଲା ମୋ ହେଙ୍ଗୁଳା ସପ୍ ଆଣ୍ଡ ସପ୍ ନାଇକ ଆଣ୍ଡ ନାଇକ ସପ୍ ଏଣ୍ଡ କଲିକତା ବଲିଗମ ଚନ୍ଦନପୁର କାଲୁ ଏକ ବାର ଖାଇଲେ ଦୁବାର ପସ୍ତାଏଗା ଲକ୍ଷ୍ମଣ କୁମାର ଦାସ ଆମର ଜଖପୁରାର ଇଏ ଅଧିବାସୀ ଭାଇ ଆମର ଆମେ ଏଇ ଯେଉଁ ଆମର ଜଖପୁରା ହାଟ ଭିତରେ ବୁଲୁଛୁ ଦେଖିଲୁ ଆମର ହିଙ୍ଗୁଳା ମନ୍ଦିରକୁ ଲାଗିକି ଯେଉଁ ଭାଇ ଆମର ବସିଛନ୍ତି ପୂଜା ସରଞ୍ଜମା ସବୁ ତାଙ୍କ ପାଖରେ ଅଛି ଆପଣମାନେ ସବୁ କିଛି ପାଇପାରିବେ ଆମେ ପଚାରିବା ଭାଇଙ୍କୁ କେଉଁଠୁ ଆସିଛନ୍ତି ଆଉ କ'ଣ କ'ଣ ତାଙ୍କ ଦୋକାନରେ ଅଛି ସେ ବିଷୟରେ କହିବେ ଆଜ୍ଞା କୁହନ୍ତୁ ଆପଣଙ୍କ ନାଁ କ'ଣ କେଉଁଠୁ ଆସିଛନ୍ତି ମୋ ନାଁ ଶୁଭେନ୍ଦୁ ସାହୁ ଆମର ସଂଚିଲା ଆଜ୍ଞା ଆଉ କ'ଣ କ'ଣ ଅଛି ଦୋକାନରେ ସବୁ ସାମଗ୍ରୀ ଆଜ୍ଞା ସବୁ ମିଳିବ ଆୟୁର୍ବେଦିକ ଅଛି ଘର କରା ଜିନିଷ ବି ଅଛି ଭୋଗ ଅଛି ଆପଣଙ୍କ ପିତଳ ଆଇଟମ୍ ବି ଅଛି ଘିଅ ଧୂପ ତେଲ ଆଉ ବିଭିନ୍ନ ପ୍ରକାର ଫୁଲ କପଡ଼ା ଠାକୁରଙ୍କର କପଡ଼ା ବି ମିଳୁଛି ଆପଣ ଆମ ଜଖପୁରାର ଅଧିବାସୀ ନାଇଁ ଆଜ୍ଞା ଆମ ସଂଚିଲା ମୋ ନାଁ ଅଭୟସିଂ ରାଉତ ମୁଁ ଜଖପୁରାରୁ କହୁଛି ଆମ ଗାଁ ପରିବେଶ ପୁରା ଠିକ୍ଠାକ୍ ଅଛି ଆମର ଗାଁର ଗୁରୁଜନମାନଙ୍କୁ ଗୁରୁଜନ ଆଉ ଛୋଟ ଛୋଟ ପିଲାମାନଙ୍କୁ ଆମର ସମ୍ମାନ ଆମ ଭିତରେ ଇଏ ଅଛି ଆଉ ଗାଁରେ ଶାନ୍ତି ଶୃଙ୍ଖଳା ଗାଁରେ ଶାନ୍ତି ଶୃଙ୍ଖଳା ପୁରା ଚାଲି ଅଛି ଶାନ୍ତି ଶୃଙ୍ଖଳାରେ ଚାଲିଛି ଆମ ଗାଁ ଆମ ଗାଁର ଲୋକମାନେ ବି ବହୁତ ଭଲ ଗୋଟେ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆମ ଏଠି ଚାଲୁଛି ଯାହା ସାଉଣ୍ଡ ଆପଣମାନେ ଶୁଣିପାରୁଛନ୍ତି ଆଉ ସମସ୍ତେ ବାହାରୁ ବି ଆସିକି ଭାଗ ନେଉଛନ୍ତି ଆଉ ଏଇ ଯୁବ ଭାଇମାନେ ଆମର ସବୁ ମାନେ ସେଥିରେ ସହଯୋଗ କରି ଏ ଟିମ୍ର ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ହେଉଛି ବହୁତ ବହୁତ ଧନ୍ୟବାଦ ମା ହିଙ୍ଗୁଳା କ୍ରିକେଟ୍ କ୍ଲବ୍ ତରଫରୁ ଯେଉଁ ହେଉଛି ସେଠି ଆମର ଭାଇମାନେ ଅଛନ୍ତି ଛୋଟ ପିଲାମାନେ ଅଛନ୍ତି ହାଇରାମ ହାଇରାମ ଆଉ ଇଏ ବି ଆମର ଜଣେ ପୁରୁଣା ପ୍ରେମୀ ଆମ ସାଙ୍ଗରେ ଯେଉଁ ଏକା ସାଥିରେ କାମ କରୁଥିଲୁ ଆମର ଭାଇ ଭେଟ ହେଲେ ଯାହା ଆମର ଅର୍ଗାନିକ କ୍ଲବ୍ର ମାନେ ହେଡ୍ ଯିଏ ପ୍ରସନ୍ନଜିତ ନାୟକ ଚିଣ୍ଟୁନ ଭାଇ ସେ ଆମକୁ ତାଙ୍କ ପାୱାରରେ ଆମେ ପ୍ରେରଣା ଦେଇଛନ୍ତି ଏସବୁ କରିବା ପାଇଁ ପ୍ରେରଣା ଦେଇଛନ୍ତି ହଁ ଆଉ ତାଙ୍କରି କେତେ ଦିନ ଚାଲିବ ଇଏ ଖେଳ ତିନି ଦିନ ଚାଲିବ ଆମ ନାଁ କ'ଣ ଓମ୍ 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 ତମେ ଆସ ଏ ଓମ୍ ତମକୁ କ'ଣ କେମିତି ଲାଗୁଛି ଗାଁ ତମ ଗାଁ ଭଲ ଲାଗୁଛି କାହିଁକି ଖେଳିବାକୁ ବେଶୀ ଭଲ ଲାଗୁଛି ସତ କହୁଛ ହଉ ଇଏ ଆମର ଜଣେ କୁନି ପିଲା ତମ ନାଁ କ'ଣ ନାଁ କ'ଣ ସୋମ ପୁରା ନାଁ ସୋମ ଆଗ ପଛରେ କିଛି ଅଛି କ'ଣ ଅଛି କ'ଣ ପୁରା ନାଁ କ'ଣ ଯା ହଉ ବଢ଼ିଆ ବଢ଼ିଆ ଏଇ ଛୋଟ ପିଲାମାନେ ହେଉଛନ୍ତି ଆମ ଗାଁର ଭବିଷ୍ୟତ ଯାହା ହଉ ଆଉ ଏଇ ଅବସରରେ ଆମର ଯେଉଁ ଭାଇ ଆମ ସାଙ୍ଗରେ ଭେଟ ହେଲେ ଆମେ ଏକା ସାଙ୍ଗରେ କାମ କରିଥିଲୁ ତାଙ୍କଠୁ ଶୁଣିବା ଟିକେ ଗାଁ ବିଷୟରେ